ରୋପଣ ପଣ୍ଡାଙ୍କ ଉତ୍ସବକୁ ମଧ୍ୟ ସେ ବି ଆସି ଯାଇଛନ୍ତି ସମ୍ମିଳିତ ଏବଂ ସମସ୍ତ ସଭାଜନଙ୍କୁ ଅନୁରୋଧ ଆମେ ଦୟାକରି ଟିକେ ଛିଡ଼ା ହେଇ ଏଇ ପ୍ରଧାନ ଅର୍ପଣରେ ସାମିଲ ହେବା। लाइट खुले हुए तो सॉरी बेटा तुम जो ना फोटो पोले हुआ सियर सियर रही जो ଆମେ ଅନୁରୋଧ କରୁଛୁ ସଭାପତି ନିଯୁକ୍ତ ଅରବିନ୍ଦ ମହାପାତ୍ର ସାର୍, ସହକର୍ମୀ ରଘୁନାଥ ପୂଜାରୀ ସାର୍, ପୂର୍ବତନ ଛାତ୍ର ସଂସଦର ବୟୋଜ୍ୟେଷ୍ଠ ପ୍ରତିନିଧି ଡାକ୍ତର ଅରବିନ୍ଦ ସତପଥ ସାର୍, ଛାତ୍ରାବାସର ଜଣେ ଅନ୍ତେବାସୀ ଲକ୍ଷ୍ମଣ ପଣ୍ଡା ସାର୍, ମୁଖ୍ୟ ବକ୍ତା ନାତି ନାତୀମାନଙ୍କୁ ସେମାନେ ମଞ୍ଚକୁ ଆସି ଏବଂ ମଧ୍ୟସ୍ଥ ଅତିଥିବୃନ୍ଦଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ଚତୁଶୈଳ ସାରଙ୍କ ସହକର୍ମୀ ସେମାନଙ୍କୁ ମଧ୍ୟ ପୁଷ୍ପ ପ୍ରଦାନ କରି ସମ୍ମାନିତ କରାଯିବ। ଏହି କାର୍ଯ୍ୟକ୍ରମ ପାଇଁ ମୁଁ ଅନୁରୋଧ କରୁଛି ପ୍ରତାପ ତ୍ରିପାଠୀ, ସିଏ ଏହି କାର୍ଯ୍ୟକ୍ରମକୁ ଆଗକୁ ନେବେ। ପ୍ରତାପ ତ୍ରିପାଠୀ ଏବଂ ସାର୍ଙ୍କ ବଡ଼ ପୁଅ ପ୍ରଫୁଲ୍ଲ ସତୁଶୈଳୀରେ ଯେଉଁ ସାର୍ମାନେ ଦିନେ ସତୁଶୈଳୀ ସାର୍ଙ୍କ ସହ ଏକାଠି ଚାକିରି କରୁଥିଲେ, ତାଙ୍କ ସହ ସହଭାଗୀ ହେଉଥିଲେ, ସମସ୍ତଙ୍କୁ ପୁଷ୍ପ ପ୍ରଦାନ ପୂର୍ବକ ସମ୍ମାନ ଅର୍ପଣ କରିବା ପାଇଁ ଆମେ ଅନୁରୋଧ କରୁଛୁ। ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଉଛି, ଋଷିକେଶ ପଟେଲ ସାର୍ଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଉଛି ଧରଣୀଧର ପ୍ରଧାନ ସାର୍, ପଟେଲ ସାର୍ଙ୍କୁ Thank you.
ଦାସତୀ ସାରକୁ ମଧ୍ୟ ପୁଷ୍ପଗୁଚ୍ଛ ପ୍ରଦାନ କରିବାକୁ ସମର୍ଜିତ କରାଯାଉଛି। ଏଇ ସାର ମାନେ ଦିନେ ଏକାଠି ଚତୁଶୂଳି ସାରଙ୍କ ସହ ତୁମେ ଏନ୍ତା ରହିଯାନ ବି ଏନ୍ତା ଟିକେ ପାଖରେ ଭଲ ଫଟୋ ହେବ ସମୟ କାଟିଛନ୍ତି, ତାଙ୍କ ସହ ସୁଖ ଦୁଃଖ ବାଣ୍ଟିଛନ୍ତି। ଆଜି ସାରଙ୍କ ଶ୍ରାଦ୍ଧବାର୍ଷିକୀରେ ସେଇମାନଙ୍କୁ ସମ୍ମାନ ଜଣାଇ ଆମେ ଠିକ।